ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା କରୋନା ପାଇଁ ଫିକା ପଡ଼ିଯାଇଛି, ତେଣୁ ନିଡ଼ାମ୍ବର ଭାବରେ ପାଳିତ ହୋଇଯାଇଛି ପାଟପର୍ବ, ଯାହାକି ପାଟଭକ୍ତା ଶ୍ରୀବେକିଡ଼ି ଓ ଦେଉଳିଆ ଏହି ତିନି ଜଣ ଭକ୍ତଙ୍କ ସମେତ ବାଦ୍ୟକାର, ବାରିକ ଓ ମାଳାକାରଙ୍କୁ ନେଇ ମାତ୍ର ସାତ ଜଣ ସେବାୟତଙ୍କ ଦ୍ୱାରା ଚଳିତ ବର୍ଷର ଚଡ଼କ ଯାତ୍ରା ସମାପନ ହୋଇଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ତଥା ଭୋଗରାଇ ପ୍ରଶାସନ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଶ୍ରୀଜୀଉଙ୍କ ଚୈତ୍ର ପର୍ବର ଘଟ ଉତ୍ତୋଳନ ପାଖରୁ ପାଟପର୍ବ ମଧ୍ୟରେ କାମିନୀ ବିବାହ, ମହାନୀଳ ପର୍ବ ଓ ପାଟପର୍ବ କେବଳ ନୀତିକାନ୍ତି ମଧ୍ୟରେ ସୀମିତ ହେବା ସହିତ ଶାନ୍ତି ଶୃଙ୍ଖଳାର ସହ ପରିସମାପ୍ତି ଘଟିଛି। ତେବେ ପ୍ରତିବର୍ଷ ଏହି ଦିନ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ କରୋନା କଟକଣା ପାଇଁ ସମଗ୍ର ଚନ୍ଦନେଶ୍ୱର ଅଞ୍ଚଳ ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଏଭଳି ନିଡ଼ାମ୍ବର ଭାବରେ ଉଦ୍ଯାପିତ ହେବାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ହତାଶା ଭାବ ଖେଳି ଯାଇଛି। ବିରାଟ ଚଡ଼କ ପର୍ବ ଖାଲି ଏବେ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ବିହାରରେ ଇଏ ଏକ ନାମ ରହିଛି, ବାବା ଚନ୍ଦନେଶ୍ୱରଙ୍କର ନାମ ଖ୍ୟାତି ରହିଛି। ତେଣୁ ଯେହେତୁ କରୋନା ପାଇଁ ଆଜି ସବୁ ସାରା ଚାରିଆଡ଼େ ସମୟ ଲକ୍ଡାଉନ୍ ହୋଇଯାଇଛି, ଆଜି ସେବାୟତମାନେ ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ କଷ୍ଟମର ମଧ୍ୟ ବସି ନିଷ୍ପତ୍ତି ହୋଇଛି। ତେଣୁ କେବଳ ରୀତିକାନ୍ତି ଚାଲିଛି, ଗଲାକାଲି ଗଲା ଖେଳ ପର୍ବ, ଆମ କାମିନା ବିହା ମଧ୍ୟ ସେଇ ପାଟଭକ୍ତ ଶିଳ୍ପୀ ଏକ ଦେଉଳିଆ ବାଦ୍ୟକାର ଏବଂ ଜଣେ ଆପଣଙ୍କର ବାରିଙ୍କ ଏବଂ ଜଣେ ବ୍ରାହ୍ମଣ ରହି ଏ କାର୍ଯ୍ୟ ସାତ ଜଣଙ୍କ ସମାପନ ହୋଇଛି। ଏ ବର୍ଷ ମେଳା କଥା ନ କହିବା ଭଲ, ଯେଉଁ ପୌଷ୍ଟିକ ମହାମାରୀ ସମଗ୍ର ବିଶ୍ୱରେ ବର୍ତ୍ତମାନ ଏକ ଭୟାନକ ଆଲୋଡ଼ନ ସୃଷ୍ଟି କରିଛି, ସେ କ୍ଷେତ୍ରରେ ଏଇ କ୍ଷେତ୍ର ମଧ୍ୟ କ'ଣ ବାଜିବ? ଆଜି ବଡ଼ ଦୁଃଖ ଲାଗୁଛି ଯେ ଏ ମହାମାରୀ ପାଇଁ ଆମ ଭାରତବର୍ଷରେ ସମସ୍ତ ଧର୍ମାନୁଷ୍ଠାନମାନଙ୍କରେ ଯାହା ଯାହା ରୀତିନୀତି ଏବଂ ଧର୍ମ କାର୍ଯ୍ୟାନୁଷ୍ଠାନ ସମସ୍ତ ପ୍ରାୟ ବନ୍ଦ ହେବାକୁ ଯାଇଛି। ଆପଣମାନେ ଦେଖୁଥିବେ, ପରିଲକ୍ଷିତ କରିଥିବେ, ଯେଉଁ ଚଡ଼କ ମେଳା, ଚନ୍ଦନେଶ୍ୱର ଚଡ଼କ ମେଳା, ବିଶ୍ୱବିଖ୍ୟାତ ଐତିହାସିକ ଚଡ଼କ ମେଳା ଯେଉଁ ଆଜି ପରିଣତି, ତା ପାଇଁ ଦାୟୀ କରୋନା। ପୂର୍ବ ବର୍ଷ ଅପେକ୍ଷା ଆମକୁ ବହୁତ ଖାଁ ଖାଁ ଲାଗୁଛି, କାହିଁ ଭକ୍ତ ଜଣେ ନାହିଁ, ଆମେ ତିନି ଜଣ କେବଳ କାମ ବାବାଙ୍କ ନୀତିକ୍ରାନ୍ତି ସାରୁଛୁ, ଲକ୍ଷ ଲକ୍ଷ ଲୋକଙ୍କ ଜାଗାରେ କାହିଁ ନା ତିନି ଜଣ, ଆମକୁ ଏଭଳିଆ ଯେଉଁ ଖରାପ ଲାଗୁଛି। ଯା ହଉ, ବାବାଙ୍କର ନୀତିକ୍ରାନ୍ତି ସାରିଛେ, ଆଜି ପାଟପର୍ବ, ତେଣୁ ବାବାଙ୍କର ସବୁ ନୀତିକ୍ରାନ୍ତି ଆଜି ଶେଷ ହୋଇଛି। ତାପରେ ଆଗାମୀ ବର୍ଷକୁ ବାବାଙ୍କର କ'ଣ କୌଣସି କ'ଣ ହେବ ସେଟା ବାବା ଚନ୍ଦନେଶ୍ୱରୀ ଆମକୁ ଆଶୀର୍ବାଦ କଲେ ଆଗାମୀ ବର୍ଷକୁ ଆଡ଼ମ୍ବର ସହକାରେ ଆମେ କରିବୁ। ସବୁ ଚନ୍ଦନେଶ୍ୱର ସେବାୟତମାନଙ୍କର ପ୍ରତିନିଧି, ତେଣୁ ଆଜି ଆନନ୍ଦର ଦିନ, ଆଜି ଏଇ ଯେଉଁ କରୋନା ମହାମାରୀ ଆସିଛି ସେଇଥିପାଇଁ ଆଜି ପାଟପର୍ବ ତିନି ଜଣ ପଇତା ପକେଇଛନ୍ତି, ଆମର ପାଟଭକ୍ତ ଶ୍ରୀବେକିଡ଼ି ଆଉ ଦେଉଳିଆ ଆଉ ବାତିକା ଦୁଇ ଜଣ ସାତ ଜଣ ଭିତରେ ମେଳା ଚାଲିଛି, ଆଉ ସବୁ ସେବାୟତମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କା ଆୟ ହେଉଥାଏ ମନ୍ଦିର ଏବଂ ଲକ୍ଷ ଲକ୍ଷ ଲୋକ ହେଉଥାଏ, ଆଜି ତ ଦେଖୁଛୁ ଗୋଟେ ପଇସା ବି ଗୋଟେ ଟଙ୍କା ବି ଆଏ ନାହିଁ, ଆଜି ଶେଷ ପର୍ବ, ଆଜି ପାଟ ଯାତ୍ରାର ଶେଷ ଦିନ। ବର୍ତ୍ତମାନ ଆଜି ହେଉଛି ଥିଲା ପାଟ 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 ପର୍ବ, ଆଜି ବର୍ତ୍ତମାନ କାଳୀ ମନ୍ଦିର ସାମ୍ନାର ଗୋଟେ ମନ୍ଦିରରୁ ଯେଉଁ ଗଡ଼ିଆରୁ ପାଣି ଆସିଲା ହେଉଛି ପାଟଭକ୍ତ ପାଇଁ ଚନ୍ଦନେଶ୍ୱର ମନ୍ଦିରକୁ, ଆଉ ଆମର ହେଉଛି ଷ୍ଟାଫ୍ ଥିଲେ ହେଉଛି ପାଞ୍ଚ ଛଅ ଜଣ ପ୍ଲସ୍ ଚନ୍ଦନେଶ୍ୱର ଫାଣ୍ଡିର ଫାଣ୍ଡି ଇନଚାର୍ଜ ଆମର କରବାବୁ ପ୍ଲସ୍ ଆଉ ତିନି ଚାରି ଜଣ, ସମସ୍ତେ ମିଶିକିରି ସାତ ଜଣଙ୍କ ବ୍ୟତୀତ ଅନ୍ୟ କାହାକୁ ଟୋଟାଲି ଏଲାଉ ନକରି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚନ୍ଦିର ମନ୍ଦିର ଭିତରେ ଆଣିକିରି ପ୍ରବେଶ କରେଇକିରି ମନ୍ଦିର ତାଲା ପକେଇଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।